ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ନ୍ୟାୟ ଏବଂ ଧର୍ମର ଦେବତା, ଯିଏକି ଆମର କର୍ମକୁ ବି କଣ୍ଟ୍ରୋଲ କରନ୍ତି ଏବଂ ଆମର ଶୁଭ କର୍ମର ଶୁଭ ଫଳ ଏବଂ କୁକର୍ମର ଦଣ୍ଡ ମଧ୍ୟ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗ୍ରହରାଜ ଶନିଦେବ। ଶନିଦେବ ହେଉଛନ୍ତି ଆମର କର୍ମଫଳଦାତା। ଶନିଦେବ ଯେତେବେଳେ ବକ୍ରି ହୁଅନ୍ତି, ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ଆମର ଚେଷ୍ଟା ବା ଏଫର୍ଟସକୁ ବଢ଼ାଇବାକୁ ପଡ଼ିଥାଏ। ଗତ ଜୁଲାଇ 13 ତାରିଖରୁ ଶନିଦେବ ବକ୍ରି ଅବସ୍ଥାରେ ଥିଲେ, ଅର୍ଥାତ୍ ଓଲଟା ଚାଲୁଥିଲେ। ଏହି ବକ୍ରି ଅବସ୍ଥାରେ ପ୍ରାୟ 140 ଦିନ ଚଳନ କଲା ପରେ ନଭେମ୍ବର 28 ତାରିଖରୁ ପୁନର୍ବାର ମାର୍ଗୀ ହେବେ। ବର୍ତ୍ତମାନ ଗ୍ରହରାଜ ଶନିଦେବ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ବକ୍ରି ଚଳନ କରୁଛନ୍ତି ଏବଂ 28 ନଭେମ୍ବର 2025ରୁ ସେହି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ମାର୍ଗୀ ହେବେ ବା ସିଧା ଚାଲିବେ ଏବଂ ଫାଇନାଲି 20 ଜାନୁଆରୀ 2026 ଦିନ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ବର୍ତ୍ତମାନ ଟିକେ ପୂର୍ବ ଭାଦ୍ରପଦ ନକ୍ଷତ୍ର ବିଷୟରେ ଆସନ୍ତୁ ଜାଣିବା। ପୂର୍ବ ଭାଦ୍ରପଦ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏଥିରେ ବ୍ୟକ୍ତିର ଜୀବନ ସଂଘର୍ଷମୟ ହୁଏ। ସର୍ବଦା ପରୋପକାର ବା ସମାଜ ସେବାରେ ସମୟ ଯାଏ। ଏହାର ଦେବତା ହେଉଛନ୍ତି ଅଜ ଏକପାଦ। ଅଜ ଏକପାଦଙ୍କୁ ଏକପାଦ ଶିବ ମଧ୍ୟ କୁହାଯାଏ, ଯେ କି ପ୍ରଳୟ ବା ବିନାଶ ଏବଂ ପୁନଃ ନିର୍ମାଣର ଦେବତା। ଶନିଦେବ ଯେତେବେଳେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରୁହନ୍ତି, ମଣିଷ ସମାଜ ସେବା କରେ, କାର୍ଯ୍ୟରେ ସଫଳତା ପ୍ରାପ୍ତି ପାଇଁ ସଂଘର୍ଷ କରିବାକୁ ପଡ଼େ ଏବଂ କିଛି ନା କିଛି ବଳିଦାନ କରିବାକୁ ପଡ଼େ। ଏହାର ସିମ୍ବଲ ହେଉଛି ଖଣ୍ଡା ବା ତଲୱାର, ଦୁଇ ଧାର ଥିବା ତଲୱାର। ପ୍ରଥମ ଧାର ହେଉଛି ବଳିଦାନ ବା ପୁରୁଣା ଯେତେ ସବୁ ଇରିଲିଭେଣ୍ଟ ଜିନିଷ ବା ଅନାବଶ୍ୟକ ଜିନିଷ ଥିବ, ତାହା କଟିଯିବ ଏବଂ ଦ୍ୱିତୀୟ ଧାର ହେଲା ଟ୍ରାନ୍ସଫର୍ମେସନ୍ ବା ପରିବର୍ତ୍ତନ। ତେଣୁ ବର୍ତ୍ତମାନ ଯେତେବେଳେ 28 ନଭେମ୍ବରରୁ ଶନି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ମାର୍ଗୀ ହେବେ, ସମସ୍ତ ରାଶିରେ ଗୋଟେ କିଛି ପରିବର୍ତ୍ତନ ନିଶ୍ଚୟ ଆସିବ। ଯେହେତୁ ଶନି କର୍ମର ଦେବତା, ଯେତେ ସବୁ ଅନାବଶ୍ୟକ କାର୍ଯ୍ୟ ଥିବ, ସେସବୁ ପଛରେ ରହିଯିବ ଏବଂ ଆପଣ ନୂଆ କର୍ମ ବା ନୂତନ କର୍ମ ସହିତ ଆଗକୁ ବଢ଼ିବେ। 28 ନଭେମ୍ବରରୁ ଆସନ୍ତା 53 ଦିନ ପର୍ଯ୍ୟନ୍ତ ସମସ୍ତ ରାଶିର ବ୍ୟକ୍ତିମାନଙ୍କୁ ମୀନ ରାଶିର ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅବସ୍ଥିତ ଶନିଦେବଙ୍କର ପ୍ରକୃତ ଫଳପ୍ରାପ୍ତି ହେବ। ବର୍ତ୍ତମାନ ଆମେ ଶନିଦେବଙ୍କର ପ୍ରଭାବ ଭିନ୍ନ ଭିନ୍ନ ରାଶିମାନଙ୍କ ଉପରେ କ'ଣ ପଡ଼ିବ, ତାର ଆଲୋଚନା କରିବା। ମାତ୍ର ଏହି ପ୍ରଭାବର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ଶନିଦେବଙ୍କର ସ୍ଥିତି କିପରି ଅଛି। ଯଦି ଆପଣଙ୍କ ଜାତକର ପ୍ରପର ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ମେଷ ରାଶିର ବ୍ୟକ୍ତିମାନଙ୍କର ଉପରେ ଶନିଙ୍କର ଏହି ମାର୍ଗୀ ଚଳନର କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ମେଷ ରାଶିର ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଏହା ହେଉଛି ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ। ଶନି ପ୍ରଥମ ଚରଣରେ ବ୍ୟକ୍ତି ବିଶେଷର ମସ୍ତକରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଏହା ଶନିଙ୍କର ସାଢ଼େ ସାତିର ପ୍ରଥମ ଅଢ଼େଇ ବର୍ଷ ହୋଇଥିବାରୁ ଏହା ଆପଣଙ୍କୁ ମନସ୍ତାପ, ଅପବାଦ, ଦୁଃଖ, ଦ୍ୱନ୍ଦ୍ୱ ଏବଂ ଷ୍ଟ୍ରେସ୍ ବା ଟେନସନ୍ ଇତ୍ୟାଦି ଦେବ। ଖର୍ଚ୍ଚ ବହୁତ ବଢ଼ିଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିବ ନାହିଁ। ରେଗୁଲାରଲି ଆପଣ ଦରିଦ୍ର ଲୋକମାନଙ୍କୁ କିଛି କିଛି ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ, ଦେଖିବେ ଅପବ୍ୟୟ କମିଯିବ। ଶନିଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ଧନ ସ୍ଥାନକୁ ରହୁଛି, ତେଣୁ ଧନ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ଇନକମ୍ ହେବ ନାହିଁ ବା ଧନ ପ୍ରାପ୍ତିରେ ବହୁତ ବିଳମ୍ବ ହେବ। ପରିବାରରେ ମଧ୍ୟ ମନମାଳିନ୍ୟ ଦେଖାଦେବ। ମୁହଁ ଫୁଲାଫୁଲି, କଥା କଟାକଟି ଇତ୍ୟାଦି ଛୋଟ ଛୋଟ କଥାରେ ଦେଖାଦେବ। ଏହାକୁ ଆଭଏଡ଼ କରିବା ପାଇଁ କି ଚେଷ୍ଟା କରିବେ। ଦ୍ୱାଦଶ ଶନିଙ୍କର ପ୍ରଭାବ ଆପଣଙ୍କର ବାଣୀ ବା ବଚନ ଉପରେ ପଡ଼ିବ, ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ବା ସଂଯମତା ଅବଲମ୍ବନ କରିବେ। ଆପଣଙ୍କର ଫୁଡ୍ ହାବିଟ୍ ବା ଖାଇବା ହାବିଟ୍ରେ ମଧ୍ୟ ଚେଞ୍ଜ ହେବ। ଆପଣ ଖାଇବାରେ ନେଗ୍ଲେକ୍ଟ କରିବେ, ଯାହାର ଇମ୍ପାକ୍ଟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଶନିଙ୍କର ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ ରହୁଛି। ଷଷ୍ଠ ସ୍ଥାନ ହେଉଛି ରୋଗ, ଋଣ ଏବଂ ରିପୁ ବା ଶତ୍ରୁର ସ୍ଥାନ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଶନି ହେଉଛନ୍ତି ବାୟୁକାରକ ବା ନାଡ଼ିକାରକ ଗ୍ରହ, ତେଣୁ ପ୍ରତ୍ୟେକ ଦିନ ପ୍ରାଣାୟାମ କରିବା ଆରମ୍ଭ କରିଦିଅନ୍ତୁ। ହାଡ଼ ଏବଂ ଜଏଣ୍ଟସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଡେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସ୍ନାୟୁ ସମ୍ବନ୍ଧୀୟ ବା ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଧ୍ୟାନ ଦେବେ। ଆପଣ ମାନସିକ ସ୍ତରରେ ମଧ୍ୟ ଡିପ୍ରେସ୍ ରହିପାରନ୍ତି। ଆଞ୍ଜାଇଟି ଦେଖାଦେଇପାରେ। ଯଦି ଏପରି ସ୍ଥିତି ଡେଭଲପ୍ ହେଉଛି, ତେବେ ଏକୁଟିଆ ନ ରହି ବା ଚୁପଚାପ ନ ରହି ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ନିଜ ପ୍ରୋବ୍ଲେମ୍ ବିଷୟରେ ଡିସ୍କସନ୍ କରନ୍ତୁ। ସାଙ୍ଗସାଥୀଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ଦିଅନ୍ତୁ ବା ଦିନେ 2 ଦିନ ନିଜର ଡେଲି ରୁଟିନ୍ ୱାର୍କରୁ ବ୍ରେକ୍ ନେଇ ବାହାରକୁ ବୁଲି ଯାଆନ୍ତୁ। ଲଙ୍ଗ ଡ୍ରାଇଭ୍ରେ ମଧ୍ୟ ଯାଇପାରନ୍ତି। ଦେଖିବେ, ରିଲାକ୍ସ ଫିଲ୍ କରିବେ। ବର୍ତ୍ତମାନ ସମୟରେ ଆପଣ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ ବା କାହାଠାରୁ ଧାର ଉଧାର ନିଅନ୍ତୁ ନାହିଁ। ଏହି ସମୟରେ ସାଧାରଣତଃ ବହୁତ ଗୁପ୍ତ ଶତ୍ରୁ ସୃଷ୍ଟି ହୁଅନ୍ତି। ଆପଣଙ୍କ ଚାରିପାଖରେ ଗୁପ୍ତ ଶତ୍ରୁମାନେ ସଦାସର୍ବଦା ବୁଲୁଥାନ୍ତି। ଯେକୌଣସି ସମୟରେ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଜଗି ରଖି ସମସ୍ତ କାର୍ଯ୍ୟ କରନ୍ତୁ। ଷଷ୍ଠ ସ୍ଥାନ ଆମର ଡେଲି ରୁଟିନ୍ ୱାର୍କ ବା ଦୈନନ୍ଦିନ ଜୀବନରେ ଯେଉଁ ସବୁ ଅବଷ୍ଟାକଲ୍ ଦେଖାଦିଏ ବା ଯେଉଁ ସବୁ ଅବଷ୍ଟାକଲ୍ ଆସେ, ତାକୁ ଦେଖାଇଥାଏ। ତେଣୁ ଆପଣଙ୍କର ଡେଲି ରୁଟିନ୍ ୱାର୍କକୁ ଷ୍ଟ୍ରିମଲାଇନ୍ କରନ୍ତୁ ବା ଶୃଙ୍ଖଳିତ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। କିଛି ସମୟ ଯୋଗ, ପ୍ରାଣାୟାମ ଇତ୍ୟାଦି କରନ୍ତୁ ବା ମର୍ଣ୍ଣିଂ ୱାକ୍ ମଧ୍ୟ କରିପାରିବେ। ସ୍ନାନ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କର୍ମକ୍ଷେତ୍ରରେ ଫୁଲ୍ ଡେଡିକେସନର ସହିତ ସିନ୍ସିୟରଲି କାର୍ଯ୍ୟ କରନ୍ତୁ। ଶନିଦେବ ହେଉଛନ୍ତି କର୍ମଫଳଦାତା, ତେଣୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ରହୁଛି। ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ, ଧର୍ମର ସ୍ଥାନ। ତେଣୁ ପିତାଙ୍କର ନିସ୍ୱାର୍ଥପର ଭାବେ ସେବା କରନ୍ତୁ। ଅଫିସରେ ଆପଣଙ୍କର ବସ୍ଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରଖନ୍ତୁ। ଧର୍ମ କର୍ମ କରନ୍ତୁ। ଈଶ୍ୱରଙ୍କର ସେବା କରନ୍ତୁ। ଦେବାଳୟ ବା ମନ୍ଦିର ଯାଆନ୍ତୁ, ପୂଜାପାଠ କରନ୍ତୁ। ଭାଗ୍ୟରେ ନିଶ୍ଚୟ ଉନ୍ନତି ହେବ। ଯଦି ପଏଣ୍ଟ ୱାଇଜ୍ ସମରି ମୁଁ କହିବି, ତେବେ ପ୍ରଥମତଃ ଶନି ଦ୍ୱାଦଶରେ ଥିବାରୁ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ବହୁତ ରହୁଛି। ଆପଣଙ୍କର ଜବ୍ରେ ଚେଞ୍ଜ ହୋଇପାରେ ବା ଘର ପରିବର୍ତ୍ତନ ହୋଇପାରେ। ଯଦି ନ ହୁଏ, ତେବେ ଟ୍ରାଭେଲିଂ କରିବେ, ଦୂର ସ୍ଥାନକୁ ଭ୍ରମଣ କରିବେ। ଦ୍ୱିତୀୟରେ ଆପଣଙ୍କର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ମୁଁ ଅଲରେଡ଼ି ଡିଟେଲରେ କହିସାରିଛି କେଉଁ କେଉଁ ପ୍ରୋବ୍ଲେମ୍ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଅର୍ଥପ୍ରାପ୍ତିରେ ବିଳମ୍ବ ହେବ ବା ଲସ୍ ହେବ। ଲୋନ୍ ଦିଅନ୍ତୁ ନାହିଁ କି ଲୋନ୍ ନିଅନ୍ତୁ ନାହିଁ। ପରିବାରରେ ମଧ୍ୟ ଟେନସନ୍ ରହିବ, ତାକୁ ଆଭଏଡ଼ କରିବା ପାଇଁ କି ଚେଷ୍ଟା କରିବେ। ଅଫିସରେ ବସ୍ଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବେ। ପିତାଙ୍କର ସେବା କରନ୍ତୁ ଏବଂ ଧର୍ମକର୍ମ ପ୍ରତି, ପୂଜାପାଠ ପ୍ରତି ଟିକେ ସମୟ ଦିଅନ୍ତୁ। ଭାଗ୍ୟରେ ଉନ୍ନତି ହେବ। ନିଜର ଡେଲି ରୁଟିନ୍ ୱାର୍କକୁ ଆପଣ ଶୃଙ୍ଖଳିତ କରନ୍ତୁ। ନିଜ ସାମର୍ଥ୍ୟ ଅନୁସାରେ ଦରିଦ୍ର ଲୋକମାନଙ୍କୁ କିଛି କିଛି ରେଗୁଲାରଲି ଦାନ କରନ୍ତୁ। ଦେଖିବେ, ଅପବ୍ୟୟ ନିଶ୍ଚୟ କମିବ। ତେବେ ଶନିଙ୍କର ଏହି ପ୍ରଭାବର ମାତ୍ରା ନିର୍ଭର କରିବ ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି କ'ଣ ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି ଏବଂ ଏହା ଶନି ସାଢ଼େ ସାତିର ପ୍ରଥମ ଚରଣ, ତେଣୁ ଆପଣ ଶନିଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଯଦି ଶନି ଆପଣଙ୍କର ଗୋଚରରେ ଅଶୁଭ ଅଛନ୍ତି ଏବଂ ଜାତକରେ ମଧ୍ୟ ଶୁଭ ନାହାନ୍ତି, ଅର୍ଥାତ୍ ନୀଚ ଅଛନ୍ତି ବା ଅଶୁଭ ଗ୍ରହଙ୍କ ସହିତ ଅଛନ୍ତି ବା ଶତ୍ରୁ ରାଶିରେ ଅଛନ୍ତି କିମ୍ବା ଶତ୍ରୁ ଗ୍ରହଙ୍କ ସହିତ ଅଛନ୍ତି, ତେବେ ଅଶୁଭ ଗୋଚରରେ ବହୁତ ଅଶୁଭ ଫଳ ପ୍ରଦାନ କରନ୍ତି। ଏଭଳି କ୍ଷେତ୍ରରେ ଆପଣ ଶନିଦେବଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଶନିଙ୍କର ପ୍ରତିକାର ସ୍ୱରୂପ ପ୍ରଥମେ ଆପଣ ଆପଣଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରି ନିଜର କର୍ମକୁ ଶୃଙ୍ଖଳିତ କରନ୍ତୁ। ମିଛ କହିବା ଛାଡ଼ନ୍ତୁ। କେବେ ମିଛ କହିବେ ନାହିଁ, କାହାକୁ ଠକିବେ ନାହିଁ କି ଚୋରି ମଧ୍ୟ କରିବେ ନାହିଁ। ରାଜଦ୍ରୋହୀ ହେବେ ନାହିଁ ବା କର୍ମକ୍ଷେତ୍ରରେ ଧୋକାବାଜି କରିବେ ନାହିଁ। କୌଣସି ପ୍ରକାରର ନିଶା ସେବନ କରିବେ ନାହିଁ ଏବଂ ଜୁଆ ଖେଳିବେ ନାହିଁ। ବୟସ୍କ ବ୍ୟକ୍ତିମାନଙ୍କୁ ସଦାସର୍ବଦା ସମ୍ମାନ ଦେବେ। ଦରିଦ୍ର ଶ୍ରମଜୀବୀ ଯଥା ସଫେଇ କର୍ମଚାରୀ, ହାଉସହୋଲ୍ଡ ୱାର୍କର, ଦିନ ମଜୁରିଆ, ବୁଟ୍ ପଲିସବାଲା। ଏମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ରେଗୁଲାରଲି ସାହାଯ୍ୟ କରିବେ। ନିଜ ଆଡ଼ୁ ଡାକିକି ଏମାନଙ୍କୁ ଖାଇବାକୁ ଦିଅନ୍ତୁ। ବସ୍ତ୍ର, ଜୋତା, ଚପଲ, ଛତା, କମ୍ବଳ, ଚାଦର ଇତ୍ୟାଦି ଦୈନନ୍ଦିନ ବ୍ୟବହୃତ ପଦାର୍ଥ ଏମାନଙ୍କୁ ଦାନ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ପିତାମାତାଙ୍କର ନିସ୍ୱାର୍ଥପର ଭାବେ ସେବା କରନ୍ତୁ। ଏହା ଥିଲା ଲାଇଫଷ୍ଟାଇଲ ରିଲେଟେଡ୍ କିଛିଟା ଶନିଦେବଙ୍କର ପ୍ରତିକାର। ଏହା ସହିତ ମୁଁ କିଛିଟା ରିଲିଜିୟସ୍ ରିମେଡିଜ୍ ବା ଧର୍ମ ସମ୍ବନ୍ଧୀୟ ପ୍ରତିକାର ବିଷୟ ମଧ୍ୟ କହିବି। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର "ଓମ୍ ଶମ୍ ଶନିଶ୍ଚରାୟ ନମଃ" ଜପ କରନ୍ତୁ। ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ "ଓମ୍ ନମଃ ଶିବାୟ" ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ପୂଜା କରନ୍ତୁ ଏବଂ ଶନିବାର ଶନିଙ୍କର ମନ୍ଦିର ଯାଆନ୍ତୁ, ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାଶି ତେଲରେ ଗୋଟେ ଦୀପଟିଏ ଦାନ କରନ୍ତୁ। ଲୁହା ମୁଦିଟିଏ ବା ଘୋଡ଼ା ନାଲର ମୁଦିଟିଏ ଆପଣ ଯଦି ଚାହାନ୍ତି ପିନ୍ଧିପାରିବେ, ଶୁଭ ହେବ। ଶନିବାର ଦିନ ଓସ୍ତ ଗଛର ପୂଜା କରିପାରନ୍ତି ବା ଶମି ବୃକ୍ଷର ମଧ୍ୟ ପୂଜା କରିପାରନ୍ତି। ଗୋଟେ ସାତମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରନ୍ତି। ଏହା ହେଉଛି ଶନିଦେବଙ୍କର ପ୍ରିୟ ଏବଂ ଏଥିରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଶନି ହେଉଛନ୍ତି ହନୁମାନଙ୍କର ଭକ୍ତ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନି ହେଉଛନ୍ତି କୃଷ୍ଣଙ୍କର ମଧ୍ୟ ଭକ୍ତ। ଆପଣ କୃଷ୍ଣଙ୍କର ବୀଜ ମନ୍ତ୍ର "ଓମ୍ ନମୋ ଭଗବତେ ବାସୁଦେବାୟ" ପ୍ରତ୍ୟେକ ଦିନ ଜପ କରନ୍ତୁ। ମୟୂର ପର କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ଘରର ଠାକୁର ଘରେ ମୟୂର ପର ରଖନ୍ତୁ। ଘରର ବିଭିନ୍ନ ସ୍ଥାନରେ ମୟୂର ପର ମଧ୍ୟ ଲଗାଇ ପାରିବେ। ଶନିଦେବଙ୍କର କୃପା ପ୍ରାପ୍ତି ହେବ। ମୁଁ ବର୍ତ୍ତମାନ ଯେଉଁ ସବୁ ପ୍ରତିକାର ବିଷୟରେ କହିଲି, ଆବଶ୍ୟକତା ନାହିଁ ଆପଣ ଏ ସମସ୍ତ ପ୍ରତିକାର କରିବେ। ଯେତିକି ଆପଣ କରିପାରୁଛନ୍ତି, ସେତିକି ନିଶ୍ଚୟ କରନ୍ତୁ, ଶୁଭ ହେବ। ଯଦି ଆପଣଙ୍କର ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ନିଶ୍ଚୟ ଆନାଲିସିସ୍ କରାନ୍ତୁ। ନିଜର ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।